ନମସ୍କାର, ଆପଣମାନଙ୍କୁ ଆନନ୍ଦୀ କିଚେନକୁ ପୁନର୍ବାର ସ୍ୱାଗତ। ଆଜି ଆନନ୍ଦୀ କିଚେନରେ କଞ୍ଚା କଦଳୀ ଗୋଟେ ସୁନ୍ଦର ରେସିପି ରହିଛି। ଆମେ ପ୍ରଥମେ କଞ୍ଚା କଦଳୀକି ଭଲ ଭାବରେ ଧୋଇ ଦୁଇ ସାଇଡ଼କୁ କାଟି ନେବା। ତାପରେ ଗୋଟେ ପ୍ରେସର୍ କୁକର୍ରେ ଅଳ୍ପ କିଛି ପାଣି ଦେଇକି କଦଳୀ ଗୁଡ଼ିକୁ ରଖିକି ଆକୁ ହାଇ ଫ୍ଲେମ୍ରେ 2 ସିଟି ସିଝିବା ପାଇଁ ରଖିଦେବା। ଦେଖନ୍ତୁ 2 ସିଟି ଦେଲା ପରେ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆମେ ବି ତାର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଆକୁ ଚୋପାକୁ ଛଡ଼ିଲା ପରେ ଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଆକୁ ହାତରେ ଗୋଟିଏ ଭଲ ଭାବରେ ଚକଡ଼ି ନେବା। ପୁରା ପ୍ଲେନ୍ କରିକି ଚକଡ଼ିବା, କିଛି କଦଳୀ ଯେମିତି ନ ରହେ। ତାପରେ ଏଥିରେ କିଛି ପିଆଜ ଆଉ ଅଦା ରସୁଣକୁ ଛୋଟ ଛୋଟ ଖଣ୍ଡ କରି ଆଧେ ଦେଇଦେବେ। ଆପଣମାନେ ଚାହିଁଲେ ଆକୁ ଛେଚିକି ବି ଦେଇପାରିବେ। ତାପରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଚିକେନ୍ ମସଲା, କିଛିଟା ଗରମ ମସଲା, ତାପରେ 1 ଚାମଚ ବେସନ। 1 ଚାମଚ ଦେବେ, ପାଣି ବିଲକୁଲ ବି ପ୍ରୟୋଗ କରିବେନି। ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ଧନିଆ ପତ୍ର ଦେଇକି ଆକୁ ଭଲ ଭାବରେ ଚକଡ଼ି ନେବେ। ତାପରେ 1 କଡ଼େଇରେ କିଛି ତେଲ ଦେଇ ଗରମ ହେବା ପାଇଁ ଛାଡ଼ିଦେବେ। ଆକୁ ହାତରେ ଛୋଟ ଛୋଟ ବରା ଗୋଟିଆ କରିକି ଆକୁ ଛାଣି ନେବେ। ଛୋଟ ଛୋଟ କରିକି ଛାଣିବେ, ମାନେ ଭିତରେ କଞ୍ଚା ରହିବ। ଦେଖନ୍ତୁ ଏମିତି ଛୋଟ ଛୋଟ କରିକି ସୁନ୍ଦର ଭାବରେ ପୁରା ବ୍ରାଉନ୍ କଲର୍ ହେଲା ବି ଛାଣିଦେବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତାପରେ ଗୋଟେ କଡ଼େଇରେ କିଛି ତେଲ ଗରମ କରିନେବେ। ତାପରେ ଏଥିରେ କିଛି ଚିନି ଦେବେ ଆଉ ତାପରେ ସାମାନ୍ୟ ଜିରା ଫୁଟିବା ପାଇଁ ଛାଡ଼ିଦେବେ। ଚିନି ଆଉ ଜିରାଟି ଲାଲ ହେଇ ଆସିଲେ ତାକୁ ରଖିବା ପିଆଜ ଗୁଡ଼ିକୁ ଦେଇଦିଅନ୍ତି। ପିଆଜଟି ହାଲକା ବ୍ରାଉନ୍ ହେଇଆସିଲେ ଏଥିରେ ବାଟି ରଖିବା ଅଦା ରସୁଣ ପେଷ୍ଟକୁ ଦେଇଦିଅନ୍ତୁ। ତାପରେ ଆକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଭଲ ଭାବରେ ଗୋଳିଲା ପରେ ଏଥିରେ ହଳଦୀ ଗୁଣ୍ଡ, କିଛିଟା ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ, ଆଉ ଧନିଆ ପାଉଡ଼ର ଦେଇକି ଆକୁ ଭଲ ଭାବରେ କଷି ନିଅନ୍ତୁ। ଦେଖନ୍ତୁ ହାଲକା ହେଇଆସିଲା ପରେ ଏଥିରେ ବାଟିରେ ରଖିଥିବା ଟମାଟରକୁ ଦେଇଦିଅନ୍ତୁ। ଆପଣ ଯେମାନେ ଚାହିଁଲେ ବି ଟମାଟରକୁ ଛୋଟ ଛୋଟ ଖଣ୍ଡ କରିକି ବି ଦେଇପାରିବେ। ତାପରେ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଲୁଣ ଦିଅନ୍ତୁ। ଦେଇକି ଆକୁ ଭଲ ଭାବରେ କଷି ନିଅନ୍ତୁ। କଭର କରିକି 2-3 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ଦିଅନ୍ତୁ। ଦେଖନ୍ତୁ 2-3 ମିନିଟ୍ ହୋଇସାରିଲାଣି, କେତେ ସୁନ୍ଦର କଲର୍ ଆସିଗଲାଣି, ତେଲ ବି ଛାଡ଼ି ଆସିଲାଣି, କେତେ ସୁନ୍ଦର ଦିଶୁଛି ଦେଖି ନିଅନ୍ତୁ। ଏହି ସମୟରେ ଆପଣଙ୍କ ଆବଶ୍ୟକତା ଅନୁଯାୟୀ କିଛିଟା ଗରମ ପାଣି ଦେଇଦିଅନ୍ତୁ। ଗରମ ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦିଅନ୍ତୁ ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଦେଖନ୍ତୁ କେତେ ସୁନ୍ଦର ବି ଲାଗିଲାଣି, ଏଇ ତ ଫୁଟି ବି ଆସିଲାଣି। ଏଇ ଯେତେବେଳେ ଫୁଟି ଆସୁଛି ତାପରେ ଆପଣ ଛାଣିକି ରଖିଥିବା ବରା ଗୁଡ଼ିକୁ ଏଥିରେ ଦେଇଦିଅନ୍ତୁ। କଦଳୀର ବରା ଗୁଡ଼ିକୁ ଏଥିରେ ଦେଇଦିଅନ୍ତୁ, ବହୁତ ନରମ ରହିବ, ଅଳ୍ପ ପାଣି ଦେବେ। ଦେଖନ୍ତୁ କେତେ ସୁନ୍ଦର ଫୁଟିକି ଆସିଲାଣି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କିଛିଟା ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ ଆଜିର ରେସିପି କେତେ ସୁନ୍ଦର ଦିଶୁଛି। ଆକୁ ଭାତ, ରୁଟି, ପରଟା ସବୁଥିରେ ଖାଇ ହେଇଯିବ। ଯଦି ଆଜିର ରେସିପି ଟିକିଏ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର୍, କମେଣ୍ଟ କରିଦେବେ ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।